କ୍ୟାନ୍ସରରୁ ରକ୍ଷା କରିଥାଏ ପିଆଜ। ଖାଦ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପିଆଜ କେଶ ସୁରକ୍ଷା, ଶ୍ୱାସ, କର୍କଟ ରୋଗ ଭଳି ମାରାତ୍ମକ ରୋଗ ନିରାକରଣ ପାଇଁ କାର୍ଯ୍ୟ କରିଥାଏ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ରାଜେଶ କୁମାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକ କିଛି ଇନଫର୍ମେସନ୍ ପାଇଁ କମେଣ୍ଟରେ ଲେଖନ୍ତୁ। ଭୋଜନ ସହ ସାଲାଡ଼ ଖାଉଥିବା କଞ୍ଚା ପିଆଜ ଆମ ଶରୀର ପାଇଁ ବହୁତ ଉପକାରରେ ଆସିଥାଏ। ସାଲାଡ଼ ହେଉ ବା ଚାଟ୍, ଖାଦ୍ୟର ସ୍ୱାଦ ବଢ଼ାଇଥାଏ ପିଆଜର କ'ଣ ରହିଛି ଉପକାରିତା, ଆସନ୍ତୁ ଜାଣିବା। ପିଆଜ ସାଧାରଣତଃ କେଶର ସୁରକ୍ଷା ମଧ୍ୟ ଦେଇଥାଏ। ଲାଲ ପିଆଜ ସୌନ୍ଦର୍ଯ୍ୟ ପାଇଁ ବେଶ୍ ଲାଭକାରୀ। ଆରବ ଦେଶମାନଙ୍କରେ ଚନ୍ଦାପଣ ଓ କେଶ ଝଡ଼ିବା ସମସ୍ୟାର ସମାଧାନ ପାଇଁ ପିଆଜର ବହୁଳ ବ୍ୟବହାର କରାଯାଇଥାଏ। ପିଆଜ ରସରେ ଲୁଣ ଓ ଗୋଲମରିଚ ମିଶାଇ କେଶ ମୂଳରେ ଲଗାଇଲେ କେଶ କୋମଳ ହେବା ସହ ସିଲ୍କ ମଧ୍ୟ ହୋଇଥାଏ। ପିଆଜ ଶ୍ୱାସରୋଗର ଚିକିତ୍ସା ପାଇଁ ବହୁତ ଉପକାରୀ ରହିଥାଏ। ଶ୍ୱାସରୋଗ ପାଇଁ ପିଆଜ ବହୁତ ଉପକାରୀ। ପିଆଜରେ ବହୁଳ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଥିବାରୁ ଏହା ଶରୀରରେ ହେଉଥିବା ଏଲର୍ଜିରୁ ରକ୍ଷା କରିଥାଏ। ଶ୍ୱାସରୋଗର ଉପଶମ ପାଇଁ ପିଆଜକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଏପରି କିଛି ରୋଗ ରହିଛି ଯାହାଠାରୁ ରକ୍ଷା କରେ ପିଆଜ ଓ ହଳଦୀ ଏକାଠି ମିଶାଇ ସେବନ କଲେ କର୍କଟ ରୋଗ ହେବାର ଆଶଙ୍କା କମିଯାଇଥାଏ। ସ୍ତନ କର୍କଟ, ମଳାଶୟ କର୍କଟ, ମୁଖ କର୍କଟରୁ ରକ୍ଷା ଦେଇଥାଏ। ପିଆଜରେ ଥିବା ଖାସ୍ ଗୁଣର କର୍କଟ ପ୍ରବାହକୁ ଶରୀରରୁ ବାହାର କରି ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ କର୍କଟ ସମ୍ବନ୍ଧୀୟ ଏଭଳି କିଛି ରୋଗ ରହିଛି ତାହେଲେ ଆପଣ ପିଆଜକୁ ଏହିଭଳି ଭାବେ କିଛି ନିୟମ ମାନି ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର କର୍କଟ ଭଳି ସମସ୍ୟା ଦୂର ହେବ। ସାଧାରଣତଃ ପିଆଜ ଖାଦ୍ୟ ହଜମ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ, କାହିଁକି ନା ପିଆଜରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଅଛି। ସେଥିପାଇଁ ପିଆଜ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ଯଦି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖନ୍ତୁ। ରହୁଛି ନମସ୍କାର, ଟାଟା, ବାଏ ବାଏ, ବନ୍ଦେ ଉତ୍କଳ ଜନନୀ।